ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଦେଖୁଛନ୍ତି ଆଜି ବଗିଚାର ଦୃଶ୍ୟ ସାଙ୍ଗରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଦୀପ୍ତିକୁ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଆପଣ ପରିବାର ଲୋକମାନେ ଭଲରେ ଥିବେ, ଆପଣଙ୍କ ଆଖପାଖରେ ସବୁକିଛି ଭଲ ହେଉଥିବ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଥିବ। ଭଗବାନ ବି ଏମିତି ହିଁ ରଖନ୍ତୁ, ଆପଣମାନଙ୍କୁ ଭଲ ରଖନ୍ତୁ। ଯଦି ବି କିଛି ଦୁଃଖ ଦେଇଛନ୍ତି ଭଗବାନ, କେମିତି ସବୁ ଦୁଃଖକୁ ବହୁତ ଶୀଘ୍ର ଦୂର କରିଦିଅନ୍ତୁ। ଆସନ୍ତୁ ଦେଖନ୍ତୁ ମୋର ଡୋଡୋ କେମିତି ଅନେଇଲାଣି। ଡୋଡୋର ସୁନ୍ଦର ଚେହେରା ସାଙ୍ଗରେ ଆଜିର ଦିନଟା ମୁଁ ସୁରୁ କରୁଛି, ମାନେ ଷ୍ଟାର୍ଟ କରୁଛି। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆସନ୍ତୁ ମୋର ଭିଡ଼ିଓ ଦେଖିବେ, ମୁଁ ତ ଆପଣମାନଙ୍କ ସାଙ୍ଗରେ ଆଗରୁ କଥା ହେଇସାରିଛି, ତ ପୁଣି ଥରେ ଗୁଡ଼୍ ମର୍ଣ୍ଣିଂ କରିଦେଉଛି। ମୋ କଥା ହେଲା ବେଳକୁ ଏମିତି କାହିଁ ଝୁଲେଇ କିଣିଲାଣି, ମୁଣ୍ଡଟା ଟିକେ ପିଟିଦେବି ନିଜେ, ଏଥର ଠିଆ ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେବି, କିନ୍ତୁ ଷ୍ଟ୍ରେଟ୍ ସାବଧାନ। ଛୋଟବେଳେ ପିଲାମାନଙ୍କୁ ମାନେ ମୋର ଛୁଆବେଳେ ଯେଉଁ ସାର୍ମାନେ ଶିଖୁଥିଲେ, ସାବଧାନ, ବିଶ୍ରାମ, ବିଶ୍ରାମ ହେଇକି ଏମିତି ଗଲେ ହବ। ମୁଁ ସାବଧାନ ହେଇକି ଆପଣଙ୍କ ସାଙ୍ଗରେ କଥା ହେବି, ଆସିଠୁ ସବୁବେଳେ ଗୋଟେ ହଲୁଥିବି ହଲୁଥିବି ହଲୁଥିବି, ମୋ ଭିତରେ ହଲାଭୂତ ମୋତେ ପଶିଯାଇଛି। ଏବେ ଦେଖିଛନ୍ତି ମୁଁ ମଟର ବତୁରେଇଛି, ଆଉ ମଟରଟାକୁ ମୁଁ କାଲି ସକାଳେ ଫ୍ରାଏ କରିବି, ଟିକେ ବଏଲ୍ କରିଦେଇକି ପଟାଟୋ ଦେଇକି ଫ୍ରାଏ କରିବି, ବଢ଼ିଆ ଲାଗେ। ଘୁଗୁନି ବି କଲେ ହବ, କିନ୍ତୁ ମୋତେ ସେ ଫ୍ରାଏଟା ଭଲ ଲାଗେ। ଆଉ ଏଇଟା ଦେଖିଛନ୍ତି ଯେଉଁ ତଡ଼କା ବନେଇବା, ତଡ଼କାରେ ମୁଗ ଡାଲି, ବିରି ଡାଲି, ମୁଗ ବିରି ଗୋଟା ଗୋଟା, ରାଜମା, ଚଣା ଡାଲି, କାବୁଲି ବୁଟ, ଆଉ ଚିନାବାଦାମ, ଏମିତି ସବୁ ପଡ଼ିଛି। ତ ଏଇଟାକୁ ମୁଁ ଭିଜେଇ ଦେଇଛି, ଏଇଟା ଏବେ 2-3 ଘଣ୍ଟା ଭିତରେ ହେଇଯିବ। ମୁଁ ଇଭିନିଂରେ ଏଇଟାକୁ ମାନେ ଡିନରରେ ତଡ଼କା ଆଉ ରୁଟି କରିବି। ଏଇଟା କଇଁଚି ତା ଜାଗାରେ ରଖିଦେବା ସବୁ ବରାବର। ଏଇଟା ଝିଅର ଫ୍ରେଣ୍ଡ ମାନେ ଆସିଥିଲେ ତ ମୁଁ ବନେଇଥିଲି, ତ କଫି, ତ ଏଇଟାକୁ ଫ୍ରିଜ୍ରେ ରଖିଦେଉଛି। ଟିକେ ଚା ବନେଇବି ଭାବୁଛି, ଏଇ ଇଭିନିଂର ଚା'ଟା ଆଜି ଆଉ ପିଇନି, ଏପଟ ସେପଟ ଟିକେ ହେଲା ପରେ ମୋତେ ଆଉ ଟାଇମ୍ ବି ହେଉନି, ତ ଚା' ବନେଇବା ଆପଣଙ୍କ ସାଙ୍ଗରେ ମିଶିକି। ହଁ, କ୍ଷୀର ଏକ୍ଚୁଆଲି ନଥିଲା ତ, ଆଉ ଚା' କେମିତି ବନେଇଥାନ୍ତି, ଏଇଟା ଏବେ ଷ୍ଟକ୍ ତ, ତେଣୁ ଏଇଟା ତ ଷ୍ଟକ୍ ଏରିଆରେ ରଖିଦେଉଛି। ଏଠି ସଲ୍ଟ ଅଛି ମୋର, ଆଗରୁ ସଲ୍ଟ ଅଛି, ଏଥିରେ ଶୁଖିଲା ଲଙ୍କା ମୁଁ ରଖିଛି, ଡାଲି ପାଇଁ ବହୁତ ଦରକାର, ସଲ୍ଟରେ ତ ସବୁବେଳେ ସବୁ ଜିନିଷ ଦରକାର, ତ ମୋର ହାତ ପାଞ୍ଚରେ ମୁଁ ରଖିଛି। ତ ଏଇଟା ହେଲା ଟମାଟୋ କେଚପ୍, ତାକୁ ବି ଫ୍ରିଜ୍ରେ ଥୋଇଦିଏ। ଫ୍ରିଜ୍ରେ ଗୋଟେ ଏମିତି ଜିନିଷ, ତାକୁ ସଜ କରିକି ଏପଟ ସେପଟ କରି ରଖିଦେଲେ ଘରଟା ଯାକ ସାମାନ ମଧ୍ୟ ଫ୍ରିଜ୍ ଭିତରେ ରହିଯିବ, ଯାହା ବି ମୁଁ ନେବି ତାକୁ ଟିକେ ଆଡ଼େଇଦେବି, ଆକୁ ଟିକେ ଆଡ଼େଇଦେବି, ସବୁ ଜିନିଷ ରଖିଦେବି। ତ ଫ୍ରିଜ୍ରେ ଯେମିତି ଗୋଟେ ପୁରା ଗଭର୍ଣ୍ଣମେଣ୍ଟ ଲକର୍, ସବୁ ଜିନିଷ ତା ଭିତରେ ରହିପାରୁଛି। ତ ଚାଲନ୍ତୁ, ଏ ଦଲିଆ ଟିକେ ବାହାର କରିଛି, ଏଟାକୁ ରାତିରେ କ୍ଷୀରି ଟାଇପ୍ କରିଦେବି, ଛୁଆମାନଙ୍କୁ ଦେବି। ଆଉ ଏଇଟା ଯିବୁ ଆମେ ଚା ସାଙ୍ଗରେ ବସିକି ଖାଇବୁ, ଇଏ ଟିକେ ସେଉ କିମ୍ବା ମୁଁ ଗୋଟେ ଡବାରୁ ବାହାର କରିଦେଇଛି, ତାଙ୍କ ଭିତରେ ପିଇଦେବି। କେତେ ବି ଆପଣ କଣ୍ଟେନର୍ କିଣିକି ଆଣନ୍ତୁ, ଡବା ଯୋଗନ୍ତି କମ୍ ହିଁ ପଡ଼ିବ,
ମୁଁ ବେଳେବେଳେ ଭାବେ ଆଉ କେତେ ଡବା ଏମିତି ଆଣିବି, ଏପଟେ ଦେଖନ୍ତୁ କେତିକି ଡବା ମୁଁ ଗଦେଇଛି, ମାନେ ହେଇକି ବି ମୋତେ କିଛି ବି ଡବା ନିଅଣ୍ଟ ହେଇଯାଉଛି। ଏ ଉପରେ ଦେଖୁଛନ୍ତି ଚଣା ଡାଲି, ମୁଗ ଡାଲି, ମସୁର ଡାଲି, ଗୋଟା ମୁଗ, ଏଠି ହରଡ଼ ଡାଲି, ଏଠି ବିରି ଡାଲି, ଏଠି ବିହର ଡାଲି, ଏମିତି ସବୁ ଡାଲି ସେକ୍ସନ୍। ଏଠି ଏଠି ବାସମତୀ ରାଇସ୍ ଟିକେ ରଖୁଛି, କ୍ଷୀରି ଚାଉଳ ଯେଉଁଟା ଏମିତି, ଏଠି ଲାଜାନିଆର ଯେଉଁ ପ୍ଲେଟ୍ ଗୁଡ଼ାକ ଜାଣିଥିବେ ତ, ଲାଜାନିଆ ଜାଣିଥିବେ ତ ଆପଣମାନଙ୍କୁ କ'ଣ କହିବି। ତ ବହୁତ ବଢ଼ିଆ ଲାଗେ ଖାଇବାକୁ, ଷ୍ଟ୍ରିଟ୍ ଫୁଡ଼୍ ଯେଉଁଟା ଖାଉ ବୋଲି। ତ ମୁଁ ଲାଜାନିଆ ବଡ଼ ବଡ଼ ପିସ୍ ଆଣିଥିଲି, ତାକୁ ମୁଁ ଛୋଟ ଛୋଟ କରିଦେଇଛି। ତ ଛୋଟ ଏରିଆରେ ମାଇକ୍ରୋୱେଭ୍ରେ ଲାଜାନିଆ ବନେଇ ହେବ। ଏବେ ତ ଚିକେନ୍ ଆମେ ଖାଉନୁ ବାଡ଼ୁଥିବା ପାଇଁ, ତେଣୁ ଏମିତି କିଛିଟା ରଖିଛି ଏଥିରେ, ପରେ କେବେ ବନେଇକି ଆପଣମାନଙ୍କ ସାଙ୍ଗରେ ରେସିପି ବି ସେୟାର କରିବି। ତ ମୁଁ କ'ଣ କହୁଥିଲି, ହଁ କେତେ ଡବା ଡବି ଆଣିଲେ ବି ପୁରା କାହିଁ ଗୋଟେ ପୁରା ସର୍ଟେଜ୍ ହିଁ ହେଉଥିବ, ଲାଗୁଥିବ ଆଉ ଚାରି ପାଞ୍ଚଟା ଡବା ଆଣିବେ। ଏଇ ତଳେ ମୋର ଏତେ ବଡ଼ ବଡ଼ ଷ୍ଟିଲ୍ ଡବା, ପ୍ଲାଷ୍ଟିକ୍ ଡବା, ତଥାପି ଗୋଟାକରେ ଅଛି ଚୁଡ଼ା, ଗୋଟାକରେ ଚାଉଳ, ଗୋଟାକରେ ଅଟା, ଆଉ ଗୋଟେରେ ଅଛି ଡାଲି, ଏମିତି ସବୁ ଷ୍ଟକ୍ ସାମାନ ଗୋଟାକରେ ରହେ, ଏମିତି ଭର୍ତ୍ତି ହେଇଥାଏ। ଏପଟେ ବି ଦେଖୁଛନ୍ତି, ଏପଟେ ବି ଦେଖେଇ ଦେଉଛି, କେତେ ଗୁଡ଼େ ସାମାନ ଦେଖୁଛନ୍ତି ସବୁ ଜାଗାରେ। ଏଇଟା ତଡ଼କା ମିକ୍ସ, ଏଇଟା ହେଲା କାବୁଲି ବୁଟ, ଏଇଟା ମୋର ଓଟ୍ସ, ଏଇଟା ବେସନ, ଏଇଟା ସୁଜି, ସେଠି ମଇଦା, ଏମିତି ସବୁ ରଖାହେଇଛି। ଏଠି ବି ସେମିତି, ଏଇଟା ମୋର ଷ୍ଟକ୍ ହଳଦୀ, ମୁଁ ପୁରା କିଲେ ହଳଦୀ ଧରି ପଳାଇ ଆସେ ଏଥିରେ ରଖିଦିଏ। ଆଉ ମୋତେ ବାରମ୍ବାର ହଳଦୀ, ଲଙ୍କା ପାଉଡ଼ର ସବୁ ଆଣିବାକୁ ଭଲ ଲାଗେନି, ତ ଏଇଠୁ ମୁଁ ଟ୍ରାନ୍ସଫର୍ କରେ ମୋର ଯେଉଁ ଫୁଟଣ ଡବାକୁ। ଆଉ ସେପଟେ ସବୁ ଥିନାରର ଡଟା ଏଇଟାରେ ଅଛି, ଆଉ ଥିନାରର ପାଉଡ଼ର, କର୍ଣ୍ଣଫ୍ଲୋର, ଏମିତି ସବୁ ଜିନିଷ ରଖାହେଇଛି। ଚାଉଳର ଅଟା ରଖିଛି, ସେଗୁଡ଼ା ଛଣାଛଣି ପାଇଁ ବ୍ୟବହାରରେ ଆସେ। ଏଠି ଗୋଟେ ଦେଖନ୍ତୁ ମୋର କେତେ ସୁନ୍ଦର ମନି ପ୍ଲାଣ୍ଟ ମୁଁ ଲଗେଇଛି, ଏବେ ବଢ଼ିଆ ଦିଶୁଛି। ମନି ପ୍ଲାଣ୍ଟ ଗୁଡ଼ାକ ଏମିତି ଏତିକି ଟିକେ ପାଣିରେ ମୁଁ ସେଟାକୁ ରଖିଛି, କେତେ ବଢ଼ିଆ ଲାଗୁଛି ମୋତେ। ଏମିତି ଟିକେ ଗ୍ରୀନ୍ ଥିଲେ ବହୁତ ପସନ୍ଦ। ହଠାତ୍ ମୋ ମନକୁ ଆସିଲା, ଆଜି ମୋତେ ପୁରା ଲେଜି ଡଲ୍ ଡଲ୍ ଲାଗୁଥିଲା, ବୋଲେ କ'ଣ କେତେ କାମ କରିବି, କେତେ କାମ କରିବି ଭାବୁଥିଲି। ତାପରେ ମୁଁ କହିଲି, ନା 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 ନା, ମୁଁ ଯଦି ଏମିତି ହେଇଯିବି ତ ମୋ ଘର ପାଖରେ ଯେତେ ସବୁ ଲୋକ ମୋତେ ଦେଖିବେ ସେମାନେ ବି ସେମିତି ହିଁ ଫିଲ୍ କରିବେ, ତ ମୋ ଏନର୍ଜେଟିକ୍ ରହିବା ଜରୁରୀ। ତ ମୁଁ ନିଜେ ନିଜେ ରିକଭର୍ କରିନେଲି, ତ ଲାଗି ପଡ଼ିଲି ସବୁ କାମ, ଘର ସଜାଇବା, କ୍ଲିନ୍ କରିବା, ତାପରେ ମାର୍କେଟ୍ ଯିବା, ଟିକେ ଆଉଟିଂ ହେଇଗଲା, ବଢ଼ିଆ ଲାଗେ। ତ ବିନା ଆଉଟିଂରେ ଆପଣ ଘରେ ରହିବେ ନା, ଆପଣଙ୍କୁ ବୋର୍ଡ଼ନେସ୍ଟା, ବୋର୍ଡମ୍ ଯେଉଁଟା ବେଶୀ ବଢ଼ିଯିବ। ତ ଯେକୌଣସି କାମ କରୁଛନ୍ତି ମନ ଲଗେଇ କରନ୍ତୁ, ଆପଣ ଭାବିବେ ଯେଉଁ ବି କାମ ଆସୁଛି ଖୁସିରେ କରିବେ, ଖୁସିରେ କଲେ କ'ଣ ହୁଏ, ଭଗବାନ ଖୁସିଟା ହିଁ ଡବଲ ଡବଲ କରିକି ଦିଅନ୍ତି। ମୋର ମାନେ ମୋର ଯେଉଁ ଫିଲିଙ୍ଗସ୍, ମୋର ଯେଉଁ ଏକ୍ସପିରିଏନ୍ସ, ମୁଁ ଯେଉଁ କରିଛି ମୋ କାମ, ମୁଁ ମୋତେ ଲାଗେ ମୁଁ ଯେଉଁ ବି ଜିନିଷ, କଷ୍ଟମର କାମ ହଉ କି ବହୁତ ହାଲକା ଫୁଲକା ଛୋଟ କାମ ବି ହଉ, ମୁଁ ତାକୁ ମନ ଲଗେଇକିରି ମୋତେ ଖୁସିରେ ମୁଁ କରେ, ସବୁ ଜିନିଷରେ ମୋତେ ଖୁସି ଲାଗେ। ଖୁସିଟାକୁ ଆଣିବା ପାଇଁ ମୁଁ ଯେଉଁ କାମଟା କରେ ମୋତେ ଲାଗେ, ଆଉ ସେ ଭିତରେ ମୁଁ ନେଗେଟିଭିଟି ଦେଖିପାରେନି। ତ ମୋତେ ରିଟର୍ଣ୍ଣରେ ଯାହା ବି ଲାଷ୍ଟରେ ମୁଁ ଦେଖେ ରେଜଲ୍ଟ, ମୋତେ ଲାଗେ ଯେମିତି ମୁଁ ସବୁକିଛି ପଜିଟିଭଲି ପାଉଛି। ତ ଦେଖନ୍ତୁ, ଖୁସି ମନରେ କିଛି କାମ କରିବେ ନିଶ୍ଚିତ ରୂପେ ଆପଣ ସଫଳ ହେବେ, ମୁଁ ଯାହା ଭାବେ। ଆଉ ମନରେ ଖୁସିଟା ଥିଲେ ଦେଖିବେ କାମର ଏଫର୍ଟଟା ବି ଆପଣଙ୍କର ସେତିକି ପଜିଟିଭଲି ହେବ। ତ ଯେଉଁ କାମଟା ଆପଣ କରୁଛନ୍ତି ଖୁସି ମନରେ, ନା ମନେ କରିବି ମୁଁ ଏଇଟା ଜିନିଷଟା ଭଲ କି ରୋଷେଇ କରିବି, ପିଲାମାନେ ଖାଇବେ, ଆମେ ହସ ଖୁସିରେ ସବୁ ଖାଇବୁ, ମଜା କରିବୁ, ତ ଆପଣଙ୍କର ଖୁସିଟା ସେଠି ସାମିଲ ହେଲା ନା, ସେଇଟା ଆପଣଙ୍କର ପିଲାମାନଙ୍କୁ ବି ଟ୍ରାନ୍ସଫର୍ ହେବ। ତ ଯେକୌଣସି ଜିନିଷ ହସିକି ଖୁସିରେ କରିବେ ସେ ଜିନିଷଟା ଅନ୍ୟମାନଙ୍କୁ ଟ୍ରାନ୍ସଫର୍ ହୁଏ, ଆପଣଙ୍କ ପାଖକୁ ଯେତେବେଳେ ସେଟା ଫେରିକିରି ଆସିବ, ମାନେ ଅନଡାଉଟେଡ଼ଲି 1000 times ମଲ୍ଟିପ୍ଲାଏ ହେଇକିରି ଆପଣଙ୍କୁ ରିଟର୍ଣ୍ଣ କରିବ। ସୋ ଇଟ୍ସ ସୋ ନାଇସ୍ ଆଇଡ଼ିଆ ନା। ତ ଏଇଟାକୁ ନେଇକି ଯଦି ଆପଣ ଇମ୍ପ୍ଲିମେଣ୍ଟ କରିବେ ଆପଣଙ୍କ ଲାଇଫ୍ରେ, ମୁଁ ଭାବୁଛି ନିଶ୍ଚିତ ରୂପେ ଆପଣମାନେ ବି ସେମିତି ହିଁ ଖୁସି ହେବେ, ଭଲ ଲାଗିବ। ଯଦି କିଛି ଖରାପ ଫିଲ୍ କରୁଛନ୍ତି ତୁରନ୍ତ ଉଠିଯାଆନ୍ତୁ, କିଛି ନିଜକୁ ଖୁସି ଲାଗିଲା ଭଳିଆ ଜିନିଷ କରନ୍ତୁ, ଆଉ ସେ ଭିତରେ ଅନ୍ୟମାନଙ୍କର ଧ୍ୟାନ ବି ରଖିବେ ଯେ ଏଇ ଜିନିଷଟା ଆ ପାଇଁ କରିବି ସିଏ ଖୁସି ହେବ। ଯେମିତି ଝିଅ ମୋର ଆସିଲା ବେଳକୁ ତାକୁ ସବୁବେଳେ ଟିକେ ଖୁସିରେ ଆପଣ ଗ୍ରିଟ୍ କରିବା ଦରକାର, ମା କେମିତି ଆଜି କେମିତି କାମ ହେଲା, ଟାଇଡ଼ ହେଇଯାଇଛି କି ମା, କହିକି ତାକୁ ଟିକେ କ'ଣ ଖାଇବାକୁ ଦେବେ, କେମିତି କହିଲେ ସେ ଖୁସି ହୁଏ। ତ ଏତିକି ଛୋଟିଆ କାମ ମୁଁ ତା ପାଇଁ କରେ। ସେମିତି ବାହାରୁ ଯେଉଁମାନେ ଆସନ୍ତି ମୁଁ ସ୍ମାଇଲ୍ଟା ଦେବା ତା ଜରୁରୀ, ମୋ ମନରେ କେତେ ଦୁଃଖ ଥିବ ଆପଣ ଜାଣିପାରିବେନି, ମୁଁ ହସିବି ଜରୁରୀ। ତ ମୁଁ ସେମାନଙ୍କୁ ମାନେ ମୁଁ ଲାଗେ ମୋତେ ହସଟା ଜରୁରୀ, ମୁଁ ଜରୁର ହସିଦିଏ ସମସ୍ତଙ୍କୁ ଦେଖି। ତ ମୋତେ ରିଟର୍ଣ୍ଣ ସେମାନେ ବହୁତ ବଢ଼ିଆ, ହାଏ ଏମିତି କେମିତି ବିନ୍ଦାସ ରହୁଛ, ମୁଁ କହିଲି କେହି ଜାଣି ବାବାଙ୍କର ବରଦାନ ବୋଧେ, ମୋ ବାବା ବି ଏମିତି ହସ ହସ କି ରହୁଥିଲେ, ମୁଁ ବି ଏମିତି ହସି ହସି ରହୁଛି।
ତ ଖୁସିରେ ରହିଲେ ବହୁତ ଜିନିଷ ଆମକୁ ମିଳେ, ତ ମୋତେ ଗୋଟେ ବହୁତ ଭଲ ଲାଗେ। ମୋ ମନ ଭିତରେ ଫିଲିଙ୍ଗସ୍ ଯାକ ମୁଁ ଆପଣଙ୍କ ସାଙ୍ଗରେ ବେଳେବେଳେ ଏମିତି ସେୟାର କରିଦେଉଥିବି। ଯଦି ଭଲ ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ ମୋ ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ ବେଶୀ ଲୋକଙ୍କ ଭିତରେ ସେୟାର କରିଦିଅନ୍ତୁ। ଯେତେବେଳେ ଆପଣ ଗେଟ୍ ଟୁଗେଦର୍ କରୁଛନ୍ତି, କିଟି ପାର୍ଟି କରୁଛନ୍ତି, କୌଣସି ଫଙ୍କସନ୍ ଯାଉଛନ୍ତି, ସାଙ୍ଗମାନଙ୍କୁ କହିଦିଅନ୍ତୁ ଓଡ଼ିଆ ବ୍ଲଗର୍ ଦୀପ୍ତି ବୋଲି ଜଣେ ଚ୍ୟାନେଲ ଦେଉଛନ୍ତି ୟୁଟ୍ୟୁବରେ, ଦେଖନ୍ତୁ ବୋଲିକି। ତାପରେ ସେମାନଙ୍କୁ ଇଏ କୁହନ୍ତୁ, ସେମାନେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜି ବହୁତ ଗପିଲି ନେଇ ଚାଟ୍ କେମିତି ନେବା। ହେଲା ମୋର କୁନି ମାନେ ଗୋଟେ କପ୍ ବାଲା, ମୋର ହାତ ଠୁ ଛୋଟ ସବସ୍କ୍ରାଇବ୍ କୁନିରେ। ଏଥିରେ ଗୋଟେ ଗୋଟେ କପ୍ ଆଉ ଟିକେ କମ୍, ମୁଁ ଅଧା କପ୍ ଟିକେ ପିଏ, ବେଶୀ ପିଏନି। ତ ଟିକେ ବନେଇଲା ଆଉ ଆଜି ପାଣି ଆଉ ମିଶିବାକୁ ଇଚ୍ଛା ହେଲେ, ତଥାପି ଟିକେ ଚା ସିଝିବା ପାଇଁ ଟିକେ ପାଣି ଦେବା। ଚା ବସିଗଲା, ମୁଁ ତ ସୁଗର ଫ୍ରି ଟି ପିଇବି, ତେଣୁ ଟିକେ ଚା ପକେଇବି। ବେଶୀ ବି ବେଳ ସାତଟା ହେଇଗଲାଣି, ଅଳ୍ପ ଟିକେ ଚା ପକେଇବି, ତାପରେ ସୁଗର ଫ୍ରି ଦେଇକି ଚାଟା ପିଇବି। ରୁଟି ପାଇଁ ଅଟା ଚକଟି ଦେବି। ତ କିଚେନରେ ସବୁଠୁ ବଡ଼ କଷ୍ଟ କାମ ହେଲା ରୁଟି, ରୁଟି କରିବା। କାରଣ ଦେଖନ୍ତୁ, ଅଟା ଆଣିବେ, ଅଟା ଚକଟିବେ, ଅଟାକୁ ଅଧା ଘଣ୍ଟା ଛାଡ଼ିବେ, ତାପରେ ତାକୁ ବେଲିବେ, ତାପରେ ତାକୁ ସେକିବେ। ତ ପୁରା କଣ୍ଟିନ୍ୟୁଅସ୍ ଆପଣ ଏ ପାଖଟାକୁ ଛାଡ଼ିବାକୁ ହେବନି, ତାକୁ ବେଲୁଥିବେ, ରୁଟି କରୁଥିବେ, ସେକୁଥିବେ, ଲୋକଙ୍କୁ ଖାଇବାକୁ ଦେଉଥିବେ ଗରମ ଗରମ। ରୁଟି କରିବାକୁ ମୋତେ ଡକ୍ଟର କହିଦେଲେ, ଯେଉଁଦିନଠୁ ଆପଣ ରୁଟି ଖାଇବେ ଛଅ ପଟ ଦିନରେ, ମୋ ମୁଣ୍ଡଟା ଯେମିତି ଲାଗିଲା ବିଜୁଳି ପଡ଼ିଲା ମୋ ମୁଣ୍ଡରେ। ଦେଖିଲେ ଆପଣ କଥା, ତ ମୁଣ୍ଡରେ ମୋର ବଜ୍ର ପଡ଼ିଲା। ଚାଲନ୍ତୁ କରିବା ଆଉ କରିକି ଖାଇବା କ'ଣ ଅଛି। ଆଉ ଗୋଟେ କଥା, ରୁଟି ଖାଇଲେ ଅଟା ଗୁଡ଼ାକ ଯେଉଁ କ'ଣ ଗହମ ଅଟା, ସେଗୁଡ଼ାକ ପୁରା ଚାରିଆଡ଼େ ଫେରିବ, ମାନେ ଉଡ଼ି ଉଡ଼ିବି। ଏକ ତ କାମ କରିବେ, କଷ୍ଟ କରିବେ, ତାପରେ ସବୁ ତକ ପୋଛିବେ, ସେଇଟାକୁ ପୁଣି ପୋଛିବେ, ହାତରେ ଲଟକି ଲଟକି ଯାଉଥିବ। ତ ଯେତେବେଳେ ମୁଁ ଅଏଲ୍ କଣ୍ଟେନର୍ ଧରିବି, ଏମିତି ଧରି ପକେଇଲା ବେଳକୁ ସେ ଅଏଲ୍ କଣ୍ଟେନର୍ ସାରା ଅଟା ଲାଗିଯାଏ। ମୋତେ ବଡ଼ ବିରକ୍ତିଆ ଲାଗେ ରୁଟି କରିବାକୁ। ମୋତେ କିଚେନ୍ରେ ସବୁଠୁ କଷ୍ଟ କାମ ହେଲା ରୁଟି ଗଢ଼ିବା, କରିବାଟା ଟୋଟାଲ୍ଟା, ଆଉ ଯେଉଁ ରସୁଣକୁ ଛଡ଼େଇବା, ହଁ, ଆଉ ନଡ଼ିଆ କରିବା। ଏ ତିନିଟା କାମ କାଇଁ ଭଗବାନ ସୃଷ୍ଟି କଲେ ମୁଁ ଜାଣିପାରୁନି, ଭଗବାନ କିଛି ସୃଷ୍ଟି କରିନାହାନ୍ତି, ସମସ୍ତେ ଆମ ଲୋକମାନେ ଖୋଜି ଖୋଜି ଏ କାମଟାକୁ ମୋତେ କରିଛେ। ସେ ଯାହା ବି ଏମିତି ରୁଟି ବନେଇବେ ଏବେ ଚା କେତିକି ହେଲା ଦେଖନ୍ତୁ, ଅଧା କପ୍ରୁ କମ୍ ହେଇଗଲା, ଏତିକି ଚା ହେଲା, ଠିକ୍ ଅଛି। ମୋତେ ଏବେ ଆଜି ବେଶୀ ପିଇବାକୁ ମନ ହେଉନଥିଲା, ତ ବହୁତ ବଢ଼ିଆ ଲାଗୁଛି। ଏତିକି ପୁରା କ୍ଷୀର ଭଳିଆ ଚାଟା ହେଇଛି, ଟିକେ କ'ଣ କି ଗୁଜୁରାତି ପକେଇବା ବୁଲିଗଲି, ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ଆଳୁ ଚପ୍ ଫୁଟେ ଖାଇବା। ଆପଣ ଭାବୁଥିଲେ କେତେ ଖାଉଛି, ମୁଁ ତ ଦେଇଥିଲି, ଖାଇଲୁ କୋଉଠି ଖାଇଲୁ, ଖାଇବୁ ତ ପ୍ଲେଟଟାକୁ କିଣିଲୁଣି। ଦେଖନ୍ତୁ ଖାଇଦେଇଛି, ଏତେ ସବୁ ପକେଇଦେଇଛି, ପ୍ଲେଟଟାକୁ ନେଇକିରି କିଚେନରେ ରଖା ହେଇନି, ପ୍ଲେଟ ନେଇକି କିଚେନରେ ସିଙ୍କ ଏରିଆରେ ରଖିକି ଆସିବ। ଓକେ ଦେଖି ଆପଣ ସାମ୍ନେ ବି ନା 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 ହୋ ରହା ହେ କ୍ୟୁ ନେଇ କରନା, କାଇଁ କରିବୁନି, କରିବୁନି, ଖାଲି ହିରୋ ହେଇକି ମୋବାଇଲ ଧରିକି ଖେଳୁ। କି ପରୀକ୍ଷା ପଳେଇଲା, ଛୁଟି ହେଇଗଲା, ପୁରା ବଢ଼ିଆ ବସିକି ସେଲିବ୍ରେସନ କରୁଛି ଘରେ। ସକାଳୁ ଉଠି ପଡ଼ିବ 8:30 ବେଳକୁ, ମାମା ଟିଫିନ୍ ଦିଅ ଟିଫିନ୍ ଦିଅ, କାରଣ ପଲିଲେ ଛୁଆ ଆସିକି ଡାକିବେ ଦାଣ୍ଡରେ, ତାପରେ ଯାଇକି ଖେଳିବେ, ଖେଳି ଖେଳି ଖେଳିକି ପୁରା 12:30 ଘରକୁ ଆସିବ, ସେତେବେଳେ ଖାଇବ, ତାପରେ ଗାଧେଇବ, ତାପରେ ମୋବାଇଲ ଧରିକି ବସିବ, ଫିର୍ ମୋବାଇଲ ଧରିକି ବସିବ। ଆର୍ ଉସ୍କୋ ଅଭି ସୁଟିଂ ମତ କର ଜେସା ହାଲତ ହେ, ଲେକିନ୍ ମୁଁ ତ କରିବି, ସୁଟିଂ କରନ ବୋଲି ଭାବୁଛୁ ନା, ମୁଁ ତ କରିବି। ଆଉ ତାପରେ ମୋବାଇଲ ଖେଳିବ, ଏବେ ମୁଁ ଆପଣଙ୍କୁ ଦେଖିବା ତାକୁ ମୋବାଇଲଟାକୁ ଛାଡ଼ିଦେଲା, ମୁଁ ଯେମିତି ମୋ ଭିଡ଼ିଓଟାକୁ ବନ୍ଦ କରିଦେବି ସେ ଆରମ୍ଭ କରିଦେବ। କାହିଁ ସେଟା ଭାଙ୍ଗୁଛୁ, ଦେଖି ଫୁଡ଼ ଖୁଡ଼ିଆ ଯେଉଁ କହନ୍ତିନି ଖୁଡ଼ିଆ ତାକୁ ଫୁଲ ଦେଉଛୁ, ଦେଖନ୍ତୁ ମୋ ପୁଅ ଆପଣମାନଙ୍କୁ ଇମ୍ପ୍ରେସ୍ କରିବା, ଫୁଲ ଦେଉଛି, ତାକୁ ଗୋଟେ ବ୍ଲେସ୍ କରିଦିଅନ୍ତୁ, ତାକୁ ସବୁ ୱିଶ୍ କରିଦିଅନ୍ତୁ, ଗୁଡ୍ ଲକ୍ ପାଇଁ ଭଲ ନମ୍ବର ରଖିକି ଆସୁ, ଏଥର ଏକ୍ଜାମ୍ରେ ଟପ୍ କରୁ, ହଁ ନା।
ଦେଖୁଛନ୍ତି ମୁଁ ଡିନରରେ ତଡ଼କା ବନେଇ ଦେଲିଣି। ତ ସେସବୁ ଯେଉଁ ଡାଲି ଗୁଡ଼ାକ ବତୁରେଇ ରଖିଥିଲି ତାକୁ ବଏଲ୍ କଲି। ବଏଲ୍ କଲା ପରେ ଯେମିତି ଆମେ ଡାଲିକୁ ଫୁଟଣ ଦେଉଛେ ସେମିତି ଦେଇକିରି ଅଦା ରସୁଣ ବଟା ଦେଲି, ଆଉ ସବୁ ତଡ଼କା ମସଲା ବି ଆଣିଥିଲି ତାକୁ ଏଡ୍ କଲି। ଧନିଆ ପତ୍ର, କସୁରୀ ମେଥି ଦେଇଦେଲି, ଲୁଣ, ହଳଦୀ ଆଉ ଶୁଖିଲା ଲଙ୍କା ପାଉଡ଼ର ଏମିତି ସବୁ ଦେଇସାରିଲା ପରେ ବଟର ଟିକେ 4-5 ପିସ୍ ମୁଁ ଦେଇଦେଇଛି, ଟିକେ ଭଲ ଟେଷ୍ଟ ଆସିବ। ତାପରେ ମୁଁ ରୁଟି ସାଙ୍ଗରେ ଏଇଟା ସର୍ଭ କରିବି ପିଲାମାନଙ୍କୁ। ଏତିକି ଯାଏ ଆମର ଭିଡ଼ିଓ ଥିଲା। ଆପଣମାନଙ୍କୁ କେମିତି ଲାଗୁଛି କହିବେ, ଯଦି ଟିକେ ଭଲ ଲାଗୁଛି ତାହେଲେ ଲାଇକ୍ କମେଣ୍ଟ ସେୟାର କରିବେ, ଭୁଲିବେନି ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାପରେ ମୋର ଭିଡ଼ିଓ ଗୁଡ଼ାକୁ ଦେଖିବେ। ଆଉ ପ୍ରେସ୍ କରିକି ଅଲ୍ ଅପ୍ସନ୍ ଗୋଟେ ଆସିବ ତାକୁ ବି ପ୍ରେସ୍ କରିବେ, ନହେଲେ ଆପଣ ପାଖକୁ ମୋର ନୋଟିଫିକେସନ୍ ଯିବନି। ବହୁତ ଚେଷ୍ଟା କରୁଛି ଆପଣମାନଙ୍କୁ ବହୁତ ଖୁସି କରିବାକୁ, ବହୁତ ଦିନ ବ୍ରେକ୍ ହେଇଗଲା। କେତେ ସୁନ୍ଦର ଆପଣମାନେ ମୋତେ ସବସ୍କ୍ରାଇବ୍ କରିଥିଲେ, ମୋର ୟୁଟ୍ୟୁବ୍ ଫ୍ୟାମିଲି ବଢ଼ୁଥିଲା, ବଟ୍ ଅନଫର୍ଚୁନେଟଲି ମୁଁ ମୋ ପୁରା ମାସଟେ ଏପଟ ସେପଟ ହେଇଗଲି ମୋର ଝିଅର ଏକ୍ସିଡେଣ୍ଟ ହେଲା ବୋଲିକି। ତେଣୁ ଆପଣମାନେ ମାଇଣ୍ଡ କରିବେନି, ମୁଁ ରେଗୁଲାର ପୁଣି ଆସିବି, ପୁଣି ଭିଡ଼ିଓ ଦେବି, ପୁଣି ବଢ଼ିଆ ବଢ଼ିଆ କଥା କହିବି, କଥା ହେବି, ହସିବି, ମଜା କରିବି। ତ ଆପଣମାନେ ମୋତେ ଏମିତି ଟିକେ ସହିଯାଇଥାନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ଚାଲନ୍ତୁ ଏଠି ରହିଯିବା, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଦେଖିବି। ଟିଲ୍ ଦେନ୍ ବାଏ ବାଏ, ଷ୍ଟେ ହ୍ୟାପି, ଷ୍ଟେ ହେଲ୍ଦି, ଷ୍ଟେ ସେଫ୍। ନମସ୍କାର, ଜୟ ଜଗନ୍ନାଥ। ଭଗବାନ ଆପଣମାନଙ୍କ ସମସ୍ତ ପରିବାରକୁ, ଛୁଆମାନଙ୍କୁ, ସମସ୍ତଙ୍କୁ ଭଲ ରଖନ୍ତୁ, ଆନନ୍ଦରେ ଆପଣମାନେ ରୁହନ୍ତୁ। ରହୁଛି ତାହେଲେ, ବାଏ ବାଏ।